ଭୀମଙ୍କର ଆଣ୍ଠୁ ଚିହ୍ନ ଆଜି ବି ପଥର ଉପରେ ରହିଛି ବୋଲି ବିଶ୍ୱାସ ଅଛି। ଜୟ ଶ୍ରୀ ଜଗନ୍ନାଥ। ଜୁହାର ଗୋ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ ବାଲେଶ୍ୱରର ଏମିତି ଏକ ହିଡେନ୍ ପ୍ଲେସକୁ, ଯୋଉ ପ୍ଲେସକୁ ବହୁତ କମ୍ ଲୋକ ଜାଣନ୍ତି। ଇମାମି ମନ୍ଦିର ପାଖରୁ 8 ରୁ 10 କିଲୋମିଟର ଦୂରରେ ହିଁ ହିଡେନ୍ ପ୍ଲେସଟା ରହିଛି। ଭୀମ ଆଉ ମଣ୍ଡାଖିଆ ଅସୁର କଥା କାହାକୁ ବା ଅଜଣା, ହେଲେ ତାର ଷ୍ଟୋରି କହୁଛି ଟିକେ ଶୁଣନ୍ତୁ। ଯେତେବେଳେ ପଞ୍ଚୁପାଣ୍ଡବ ଅଜ୍ଞାତବାସରେ ରହୁଥିଲେ, ସେତେବେଳେ ଚକୁଳିଆ ପଣ୍ଡା ନାମକ ବ୍ରାହ୍ମଣ ତାଙ୍କୁ ଆଶ୍ରୟ ଦେଇଥିଲେ। ସେଠାରେ ମଣ୍ଡାଖିଆ ଅସୁର ମଧ୍ୟ ରହୁଥିଲା। ସେଠାକାର ଲୋକଙ୍କୁ ସେ ମାରି ଖାଇଦେଉଥିଲା। ସେଥିପାଇଁ ସେଠାକାର ଲୋକ ପ୍ରତ୍ୟେକ ଦିନ ଶଗଡ଼େ ଲେଖାଏଁ ପିଠା ଅସୁରକୁ ଦେବେ ବୋଲି ପ୍ରତିଜ୍ଞା କରିଥିଲେ। ଆଉ ଗୋଟେ ଦିନ ଚକୁଳିଆ ପଣ୍ଡାଙ୍କ ପାଳି ମଧ୍ୟ ଥିଲା। ଶଗଡ଼େ ପିଠା ପ୍ରସ୍ତୁତ ହେଲା। ଚକୁଳିଆ ପଣ୍ଡାଙ୍କ ପୁଅ ବାହାରିଲେ ପିଠା ନେଇ। ଯେହେତୁ ପଞ୍ଚୁପାଣ୍ଡବ ଅଜ୍ଞାତବାସୀ ଥିଲେ, ସେଥିପାଇଁ କୁନ୍ତି କହିଲେ, ଆଜି ତମ ପୁଅ ନୁହଁ, ଆଜି ମୋ ପୁଅ ପିଠା ନେଇ ଯିବ। ସେଠୁ ପିଠା ନେଇ ଭୀମ ବାହାରିଥିଲେ। ହେଲେ ରାସ୍ତାରେ ଭୀମ ଖାଉ ଖାଉ ସବୁ ପିଠା ଖାଇ ଦେଇଥିଲେ। ଆଉ ଶଗଡ଼େ ପଥର ଆଣି ଅସୁରକୁ ଦେଇଥିଲେ। ସେଠୁ ଷ୍ଟାର୍ଟ ହେଇଥିଲା ଭୀମ ଆଉ ଅସୁର ମଧ୍ୟରେ ଯୁଦ୍ଧ। ଭୀମ ସେଠାରେ ମଣ୍ଡାଖିଆ ଅସୁରର ବଧ କରିଥିଲେ। ଯେହେତୁ ପଞ୍ଚୁପାଣ୍ଡବ ଅଜ୍ଞାତବାସୀ ଥିଲେ, ସେଠାରେ ରୋଷେଇ କରି ଆଣ୍ଠୁ ଚିହ୍ନ ହଉ କିମ୍ବା ପେଜଗଡ଼ା ଚିହ୍ନ ରହିଛି ବୋଲି ଆଜି ବି ମଧ୍ୟ ବିଶ୍ୱାସ ଅଛି। ଆଉ ଏଠାରେ ଭୀମେଶ୍ୱର ମନ୍ଦିର କାହିଁକି ହେଇଥିଲା ତାର ଷ୍ଟୋରି କହୁଛି ଟିକେ ଶୁଣନ୍ତୁ। ଆଗରୁ ଗାଁ ମାନଙ୍କରେ ମହାଜନ ରହୁଥିଲେ। ତାଙ୍କର ସମସ୍ତ ଜମିକୁ ପ୍ରଜାମାନଙ୍କୁ ଭାଗ ଚାଷ ପାଇଁ ଦେଉଥିଲେ। ହେଲେ ପରେ ଷଣ୍ଢମାନେ ସବୁ ଫସଲ ନଷ୍ଟ କରିଦେଉଥିଲେ। ଯେତେବେଳେ ପ୍ରଜା ଭାଗ ଫେରାଇବା ସମୟ ହେଲା, ସେତେବେଳେ ପ୍ରଜାମାନେ ମହାଜନକୁ ଷଣ୍ଢଙ୍କ କଥା କହିଲେ କି ଷଣ୍ଢମାନେ ସବୁ ଧାନ ଖାଇ ଦେଉଛନ୍ତି। ଦିନେ ଏମିତି ମହାଜନ ସହିଥାନ୍ତି, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମନ୍ଦିର ସ୍ଥାପନ କଲେ ଷଣ୍ଢମାନଙ୍କ ସମସ୍ୟା ଦୂର ହୋଇଯିବ। ସେଠୁ ଏ ମନ୍ଦିର ବନା ଯାଇଥିଲା। ପୂଜା ପାଇଁ ଶିବଲିଙ୍ଗ ଦରକାର, ଆସିବ କୋଉଠୁ? ଖିଚିଙ୍ଗରୁ ଅଣାଗଲା 5ଟା ଶିବଲିଙ୍ଗ, ଆଉ 5ଟା ଜାଗାରେ ସ୍ଥାପନା ମଧ୍ୟ ହେଲା। ସେଗୁଡ଼ିକର ନାମ ମଧ୍ୟ ରଖାଗଲା। ଯେହେତୁ ଏଠାରେ ଭୀମ ମଣ୍ଡାଖିଆ ଅସୁରର ବଧ କରିଥିଲେ, ସେଥିପାଇଁ ପଣ୍ଡିତମାନେ ନାମ ଦେଇଥିଲେ ଏଠାରେ ଭୀମେଶ୍ୱର। ଆରେ ରୁହ ଏତେ ସିରିୟସ୍ ହେଇକି ଗପ ଶୁଣନି, ନହେଲେ ନିଦ ଲାଗିବ। ଆରେ ଭୀମ ଅସୁର ଯୁଦ୍ଧ ଲାଗିଲା, ଆଉ ମୋ ହଜବେଣ୍ଡ ଯାଇଛନ୍ତି ଝଗଡ଼ା ଛଡ଼େଇବାକୁ। ଦେଖୁନାହାନ୍ତି, ଏ ଗଛଟିକୁ ଦେଖିଲେ ଅମର ବହି ଭଳିଆ ଲାଗୁଛି ନା? ମାଡ଼ ହବନି ବୋଲି ପତ୍ରକୁ ଆଣି ବହି ଭିତରେ ରଖି ଗଜା କରି କେବଳ 90 ପିଲା ହିଁ ୟାର ଫିଲିଂସ୍ ବୁଝିପାରିବେ। ତା ଭିତରେ ନନା ପୂଜା ପାଇଁ ବି ଆସି ଯାଇଥିଲେ। ଆଉ ଆମର ଏତେ ଭାଗ୍ୟ ଯେ ମହାଦେବଙ୍କର ସେବା କରିବାର ସୁଯୋଗ ମିଳିଛି। ୟା ଭିତରେ ଆମର ପୂଜା ମଧ୍ୟ ସରିଯାଇଥିଲା। ଆମେ ଏବେ ବାହାରିଲୁ ଘରକୁ ଯିବା ରାସ୍ତାରେ ଏମିତି ଅଳ୍ପ ପଥର ଦେଖି ହଜବେଣ୍ଡକୁ ପଚାରିଲି, ଆରେ ଏମିତି ପଥର କାହିଁକି ରହିଛି? ଆଉ ସେ ଯାହା ଏନ୍ସର ଦେଲେ ନା, ମୁଁ ତ ସଦମାକୁ ପଳେଇଗଲି। ଆପଣମାନେ ଯାଉଛନ୍ତି କି ନାହିଁ ଦେଖିବା। ଆଉ ଭୀମ ଅସୁର ଯୁଦ୍ଧ ଟାଇମରେ ପଥର ଖାମୁକି ହେଇଥିଲେ ନା, ଯୋଉଠି ପଡିଛି ସେଠି ଏମିତି ପଥର ସବୁ ରହିଛି। ଆଉ ଆରେ ବାପରେ, ଆମ ଭିଡିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ହର ହର ମହାଦେବ।